ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ଡେଲି ପବ୍ଲିକ୍ ସ୍କୁଲ ତରଫରୁ ଏକ ନିଯୁକ୍ତି ବାହାରି ସାରିଛି। ଏଥିରେ ବହୁତ ପ୍ରକାର ପୋଷ୍ଟ ଗୁଡ଼ିକ ଅଛି, ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ଗୁଡ଼ିକ ସହ। ଏଥିରେ ସ୍କୁଲ ପିଅନକୁ ମଧ୍ୟ ଆବେଦନ କରିପାରିବ। ତାହାକୁ କୌଣସି ଡିଗ୍ରୀ ମଧ୍ୟ ଦରକାର ନାହିଁ। ଜଷ୍ଟ +2 ପାସ୍ ହୋଇଥିଲେ ତୁମେ ଏହାକୁ ଆବେଦନ କରିପାରିବ। ଭଲ ଜବ୍ ରହିବ, ନିଜ ଜିଲ୍ଲାରେ ହିଁ ତୁମେ ଚାକିରି ପାଇପାରିବ ଏବଂ ଏହାକୁ ତୁମେ ଅଫଲାଇନରେ ଆବେଦନ କରିପାରିବ। ଚାଲନ୍ତୁ ଦେଖିନେବା ଏହାର eligibility criteria, education qualification, age limit, salary, selection process ସବୁକିଛି। ଏଠାରେ ତୁମେ ଦେଖିପାରୁଥିବ "Odisha School Peon Recruitment 2026 details" ବୋଲି। Organisation name Delhi Public School, Rourkela, Sundargarh. Type of job regular. ଏହା ଗୋଟିଏ ରେଗୁଲାର ଜବ୍ ରହିବ, ସ୍କୁଲରେ ହିଁ ରହିବ। କ୍ୟାଟେଗୋରୀ ସ୍କୁଲ ଜବ୍। ଏହା ଗୋଟିଏ ସ୍କୁଲରେ ପରମାନେଣ୍ଟ ଚାକିରି ରହିବ। ନେମ୍ ଅଫ୍ the post ଏଠାରେ ତୁମେ ଦେଖିପାରୁଥିବ, ବହୁତ ପ୍ରକାର ପୋଷ୍ଟ ଗୁଡ଼ିକ ଅଛି: PGT, TGT, PRT, Assistant Estate Officer, Receptionist, Office Assistant, Peon, Daftari. Application mode ଦେଖିଲେ ଅଫଲାଇନ୍। ଏହାକୁ ତୁମେ ଅଫଲାଇନ୍ରେ ହିଁ ଆବେଦନ କରିପାରିବେ। କେମିତି କରିପାରିବ? Through speed post. Speed post ଦ୍ୱାରା ହିଁ ତୁମେ ଏହାକୁ ଆବେଦନ କରିପାରିବେ। Who can apply? All Odisha candidates. ଓଡ଼ିଶାରେ ଥିବା ଯେକୌଣସି ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ତୁମେ +3 ପାସ୍ କରିଥିଲେ ଆବେଦନ କରିପାରିବ, +2 ପାସ୍ କରିଥିଲେ ମଧ୍ୟ ତୁମେ ଏହାକୁ ଆବେଦନ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ବିଷୟକୁ ଦେଖିଲେ ଓଡ଼ିଶା, ରାଉରକେଲା। ଓଡ଼ିଶାରେ ଥିବା ରାଉରକେଲାରେ ହିଁ ତୁମକୁ ପୋଷ୍ଟିଂ ରହିବ। Google Form apply last date ହେଉଛି 8 ଜୁଲାଇ 2026 ଏବଂ hard copy submit last date ହେଉଛି 15/7/2026, 15 ଜୁଲାଇ 2026। କିଏ ମଧ୍ୟ ଲେଟ୍ କରୁନାହାନ୍ତୁ, ଜଲ୍ଦି ଜଲ୍ଦି ଆଜି ହିଁ ଆପ୍ଲାଏ କରିଦେବା ପାଇଁ ଟ୍ରାଏ କରନ୍ତୁ। ଜେଣ୍ଡର ଦେଖିଲେ both male and female candidates. ଏହାକୁ ପୁଅମାନେ, ଝିଅମାନେ ଦୁଇ ଜଣ ମଧ୍ୟ ଆବେଦନ କରିପାରିବେ। ଚାଲନ୍ତୁ ଦେଖିନେବା ଏହାର ପିଓନ୍ ରିକ୍ରୁଟମେଣ୍ଟର ଏଲିଜିବିଲିଟି କ୍ରାଇଟେରିଆ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ ତୁମକୁ ସାଇନ୍ସରେ କିମ୍ବା ଆର୍ଟ୍ସରେ କିମ୍ବା ଗ୍ରାଜୁଏସନ୍ କରିଥିବା ଦରକାର ଏବଂ post graduation with BEd. BEd କରିଥିଲେ ମଧ୍ୟ ତୁମେ ଏହାକୁ ଆବେଦନ କରିପାରିବ। ତୁମେ ବିଇଡ଼ି ଡିଗ୍ରୀ କରିଥିଲେ ତୁମେ ଟିଚିଂ ଏବଂ ଟିଚିଂ ପୋଷ୍ଟ ଗୁଡ଼ିକକୁ ଆବେଦନ କରିପାରିବ। ନନ୍ ଟିଚିଂ ପୋଷ୍ଟ ବିଷୟକୁ ଆସିଲେ ଇ ପିଓନ୍, ଡାଫ୍ଟରୀକୁ ତୁମେ +2ରେ ତୁମେ ଆବେଦନ କରିପାରିବ। ତାହା ସବୁ ଅଫିସିଆଲ ନୋଟିଫିକେସନରେ ଆମେ ଶେଷରେ ଚେକ୍ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିନେବା ଏଥିରେ ଥିବା ଭେକେନ୍ସି ଡିଟେଲ୍ସ ଗୁଡ଼ିକ। ଏଠାରେ ତୁମେ ଦେଖିପାରୁଥିବ, ପିଜିଟି ହିଷ୍ଟ୍ରିକୁ ଗୋଟେ ପୋଷ୍ଟ ଅଛି, ସାଇକୋଲୋଜିକୁ ଗୋଟେ ପୋଷ୍ଟ ଅଛି ଏବଂ ଏକାଡେମିକ୍ କୋଅର୍ଡ଼ିନେଟରକୁ ଗୋଟେ ପୋଷ୍ଟ ଅଛି, ଇଂଲିଶକୁ ଗୋଟେ ପୋଷ୍ଟ ଅଛି ଏବଂ ମ୍ୟାଥମେଟିକ୍ସକୁ ଦୁଇଟି, ଇଂଲିଶକୁ ଦୁଇଟି, ଡ୍ୟାନ୍ସ ଅର୍ ମ୍ୟୁଜିକ୍ ଟିଚରକୁ ଗୋଟେ, ଆସିଷ୍ଟାଣ୍ଟ ଇଷ୍ଟେଟ୍ ଅଫିସରକୁ ଗୋଟେ, ରିସେପସନିଷ୍ଟକୁ ଗୋଟେ, ଅଫିସ୍ ଆସିଷ୍ଟାଣ୍ଟକୁ ଗୋଟେ, ଅଫିସ୍ ଆସିଷ୍ଟାଣ୍ଟ ଏକାଡେମିକ୍ସକୁ ଗୋଟେ, ପିଓନ୍ ଏକ ଏବଂ ଡାଫ୍ଟରୀ ଏକ। ଏଜ୍ ଲିମିଟ୍ ଦେଖିଲେ, ମିନିମମ୍ ଏଜ୍ ରିଲାକ୍ସେସନ୍ ଦେଖିଲେ 40 ଟୁ 45 ବର୍ଷ ଥିବାର ଅଛି। ଏହାକୁ 3 ବର୍ଷ ଓବିସିକୁ, ଏସ୍ ଟି, ଏସ୍ ସି, ପି ଡବ୍ଲ୍ୟୁ ହେଇଥିଲେ 5 ବର୍ଷ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ 5 ବର୍ଷ ଏବଂ PWD plus SC or ST ହେଇଥିଲେ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ମାନେ ତୁମ ଏଜ୍ 40 ଟୁ 45 ଭିତରେ ଥିଲା ମାନେ, ତୁମର ଏଜ୍ 45 ବର୍ଷ ମାନେ ତୁମେ ଏହାକୁ 48 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ ଓବିସି କ୍ୟାଣ୍ଡିଡେଟ୍ ହେଇଥିଲେ। ସେଟାକେ SC or ST, PWD candidates ହେଇଥିଲେ 50 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତୁମେ ଏହାକୁ ଆବେଦନ କରିପାରିବେ। ଚାଲନ୍ତୁ ଦେଖିନେବା ସାଲାରୀ। ସାଲାରୀ ଦେଖିଲେ ଏଠାରେ 11,000ରୁ 50,000 ପର୍ଯ୍ୟନ୍ତ ତୁମର ମିନିମମ୍ ସାଲାରୀ ରହିବ ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖିଲେ ରିଟନ୍ ଟେଷ୍ଟ ଗୋଟେ ରହିବ ଏବଂ ଇଣ୍ଟରଭ୍ୟୁ, ଏହି ଦୁଇଟି କରି ତୁମକୁ ଜବ୍ ଦିଆଯିବ। ଆପ୍ଲିକେସନ୍ ଫିସ୍ ଦେଖିଲେ ତୁମେ ଏଠାରେ ଦେଖିପାରୁଥିବ, ଜେନେରାଲ କ୍ୟାଣ୍ଡିଡେଟ୍ସକୁ 1000 ଟଙ୍କା, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସକୁ 1000 ଟଙ୍କା, ଓବିସି କ୍ୟାଣ୍ଡିଡେଟ୍କୁ 1000 ଟଙ୍କା, ପିଏଚ୍ ଡି କ୍ୟାଣ୍ଡିଡେଟ୍ସକୁ 1000 ଟଙ୍କା, SC or ST candidates ହେଇଥିଲେ ମଧ୍ୟ 1000 ଟଙ୍କା। ଏବଂ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ବିଷୟକୁ ଆସିଲେ ତୁମର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ମାନେ BEd or degree or intermediate. ତାହାର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଏବଂ +2 ସାର୍ଟିଫିକେଟ୍ ଏବଂ marksheet, caste certificate, Aadhaar card, resident certificate, self attested passport size photo ଗୁଡ଼ିକ ଦୁଇଟି ଏବଂ ସିଗ୍ନେଚର୍, ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡି। ଆବେଦନ କରିବା ପାଇଁ ଏଗୁଡ଼ିକ ନିହାତି ଦରକାର। ଏବଂ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଦେଖିଲେ, ଏହାର ଆପ୍ଲାଏ କରିବାର ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। Google form apply last date ହେଉଛି 8 ଜୁଲାଇ 2026 ଏବଂ hard copy submit last date ହେଉଛି 15 ଜୁଲାଇ 2026। ଜଲ୍ଦି ଜଲ୍ଦି ହିଁ ଆପ୍ଲାଏ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଅଫିସିଆଲ ନୋଟିଫିକେସନଟିକୁ। ଏଠାରେ ତୁମେ ଦେଖିପାରୁଥିବ ନୋଟିଫିକେସନ ପିଡିଏଫ୍ ବୋଲି, ସେଠାରେ ତୁମେ କ୍ଲିକ୍ କରିପାରିବ। ଏଠାରେ ତୁମେ ଭଲ ଭାବେ ଦେଖିପାରୁଥିବ କୋଉ କୋଉ ପଦବୀକି କୌଣସି କ୍ୱାଲିଫିକେସନ ଦରକାର ବୋଲି। ଏହାର ଅଫିସିଆଲ ନୋଟିଫିକେସନ ଲିଙ୍କ ମଧ୍ୟ ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ଦିଆଯାଇଥିବ। ତୁମେ କନଫର୍ମରେ ଚେକ୍ କରିପାରିବ। କେମିତି ଆପ୍ଲାଏ କରିବାର ଅଛି, ଏଠାରେ ତୁମେ ଦେଖିପାରୁଥିବ Odisha School Peon Recruitment how to apply ବୋଲି। କେମିତି ଆପ୍ଲାଏ କରିବାର ଅଛି ମଧ୍ୟ ମୁଁ ତୁମକୁ ଦେଖାଇଦେବି। ଏଠାରେ ତୁମେ ଦେଖିପାରୁଥିବ ଆପ୍ଲାଏ ଅନଲାଇନ୍ ଲିଙ୍କ ବୋଲି, ସେଠାରେ ତୁମେ କ୍ଲିକ୍ କରିବ। ଡେଲି ପବ୍ଲିକ୍ ସ୍କୁଲ ରାଉରକେଲା ବୋଲି ଏମିତି ଗୋଟେ ପେଜ୍ଟି ଗୋଟେ ଓପେନ୍ ହେବ। ଓପେନ୍ ହେଲେ ତଳେ ତୁମେ ଦେଖିପାରୁଥିବ ପୋଷ୍ଟ ଆପ୍ଲାଏଡ୍ ଫର୍ ବୋଲି। ତୁମେ ଏଠାରେ ସିଲେକ୍ଟ କରିବ ତୁମେ କୌଣସି ପୋଷ୍ଟକୁ ଆପ୍ଲାଏ କରୁଛ ନା history, psychology, English, mathematics, English, dance teacher or music teacher ନା ପିଓନ୍, ଡ୍ରାଫ୍ଟରି, ଏମିତି କୌଣସି ପୋଷ୍ଟକୁ ତୁମେ ଆବେଦନ କରିବାକୁ ଚାହୁଁଛନ୍ତି, ସେହି ପୋଷ୍ଟରେ ଏଠାରେ ତୁମେ ସିଲେକ୍ଟ କରିବ। ଦେନ୍ ନେକ୍ସଟ ପର୍ସନାଲ୍ ଡିଟେଲ୍ସ, ତୁମର ନେମ୍, ଫୁଲ୍ ନେମ୍ ଏଠାରେ ଦେବ ଏବଂ ଡେଟ୍ ଅଫ୍ ବର୍ଥ, ସାର୍ଟିଫିକେଟ୍ ଅନୁସାରେ ଡେଟ୍ ଅଫ୍ ବର୍ଥ ଦେବ। ମ୍ୟାରିଟିଆଲ୍ ଷ୍ଟାଟସ୍, ମାନେ ତୁମେ ବାହାଘର ହେଇଛ ନା ହେଇନ ନା, ଏଠାରେ ଜଣାଇବାକୁ ପଡ଼ିବ। ଜେଣ୍ଡର, ମେଲ୍ ହେଇଥିଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍ ଏବଂ ମୋବାଇଲ୍ ନମ୍ବର, ତୁମର ମୋବାଇଲ୍ ନମ୍ବର ଦେବ ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେବ ଏବଂ mail ID, correct mail ID ଦେବ ଏବଂ ପୋଷ୍ଟାଲ୍ ଆଡ୍ରେସ୍, ତୁମର ଗ୍ରାମର ପୋଷ୍ଟାଲ୍ ଆଡ୍ରେସ୍ ମଧ୍ୟ ଏଠାରେ ତୁମେ ଲେଖିବାକୁ ପଡ଼ିବ ଏବଂ ତୁମର ଘରର ପରମାନେଣ୍ଟ ଆଡ୍ରେସ୍ ଏଠାରେ ତୁମେ ଦେବ ଏବଂ declaration, "I confirm the formation" ବୋଲି କହିକି ଏଠାରେ ତୁମେ କ୍ଲିକ୍ କରି ଓକେ କରି ସବମିଟ୍ କରିବ। ଶେଷ ପର୍ଯ୍ୟନ୍ତ ଦେଖିଲ ମାନେ ମୋ ଦ୍ୱାରା କିଛି ଇନଫର୍ମେସନ୍ ପାଇଲ ବୋଲି ମୁଁ ଭାବୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। କୌଣସି ଡାଉଟ୍ ଥିଲେ ମଧ୍ୟ କମେଣ୍ଟରେ ମୋତେ ଜଣାନ୍ତୁ ଏବଂ ନ ଭୁଲନୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Subscribe to Odisha Jobs.